ମୁଁ ଏ ଗାଁର ରହିବିନି। ଏଠି କାମ ଦାମ କିଛି ନାହିଁ, ଖାଇବା ପାଇଁ କିଛି ପାଉନି। ଗାଁ ଛାଡ଼ି ମୁଁ ପଳେଇଯିବି। ଏଇ ଗଛ ମୂଳେ କିଛି ସମୟ ଆମେ ଟିକେ ବିଶ୍ରାମ ନେବା। ତାପରେ ଆମେ 2 ଜଣ ଆଗକୁ ଯିବା। ଖରାର ଚାଲି ଚାଲି ଆମେ ଥକି ଗଲେଣି। ମୋତେ ବି ଭାରି ଜୋର ଶୋଷ ଲାଗିଲାଣି। ଆଗକୁ ଯାଇକି ଦେଖିବା କେଉଁଠି କିଛି ପାଣି ଫାଣି ମିଳୁଛି। ଚାଲ ଯିବା, ସନ୍ଧ୍ୟା ହେଇଯିବ। ଚାଲ ଆମେ ପଳେଇ ଯିବା। ଯେଉଁ ଗାଁରେ କାମ ମିଳୁଛି ସେଇ ଗାଁରେ ଯାଇକି ରହିବା। ଆଉ ଏ ଗାଁର କେବେ ହେଲେ ଘୂରିବାନି। ଆମେ ପଳେଇ ଯିବା, ବହୁତ ଦୂରିଆକୁ ପଳେଇବା। ଆମେ ସେଇ ବାଟେ କାମ କରିବା, ସାଙ୍ଗରେ 2 ଜଣ ହେଇକି ରହିବା। ଚାଲ ଚାଲ।